ଆୟୁର୍ବେଦ ଶାସ୍ତ୍ର ଅନୁଯାୟୀ ରକ୍ତ ଯେତେ ସଫା ରହିବ ଶରୀର ସେତେ ସୁସ୍ଥ ରହେ। ବାହାରର ବ୍ୟାକ୍ଟେରିଆ ଭାଇରସ୍ ଇନଫେକ୍ସନ୍ ଠାରୁ ଶରୀରକୁ ବଞ୍ଚାଇବା ସହ ଭିଟାମିନ୍ ମିନେରାଲକୁ ଠିକ୍ ସ୍ଥାନରେ ପହଞ୍ଚାଇବା ପରି ମୁଖ୍ୟ କାର୍ଯ୍ୟ ରକ୍ତ କରେ। ଚର୍ମଜନିତ ସମସ୍ୟା ହେଉ କିମ୍ବା ଆଲର୍ଜିକ୍ ପ୍ରୋବ୍ଲେମ୍ ହେଉ କିମ୍ବା ଶାରୀରିକ ଦୁର୍ବଳ ବା ମାନସିକ ଦୁର୍ବଳ ଏହି ସବୁରେ ରକ୍ତ ସଫା ରହିବା ନିହାତି ଆବଶ୍ୟକ। ଖରାପ ଜୀବନଶୈଳୀ ଦୂଷିତ ଜଳବାୟୁ ଏବଂ ଖରାପ ଖାଦ୍ୟ ଅନ୍ୟ ବହୁତ ଗୁଡ଼ିଏ କାରଣ ହେତୁ ରକ୍ତ ଦୂଷିତ ହୋଇଯାଏ। ବ୍ଲଡ୍ ଇମ୍ପ୍ୟୁରିଟି ବା ରକ୍ତ ଦୂଷିତ ହେବା ଦ୍ୱାରା ଚର୍ମଜନିତ ସମସ୍ୟା ଯେପରିକି ଆଲର୍ଜିକ୍ ପ୍ରୋବ୍ଲେମ୍ ସ୍କିନ୍ ଇଚିଂ ଏକ୍ନେ ପିମ୍ପଲ୍ସ ସୋରିଆସିସ୍ ଭିଟିଲଗୋ ଅର୍ଟିକାରିଆ ଏକ୍ଜିମା ଡ୍ରାଏ ସ୍କିନ୍ ସ୍କିନ୍ ରେସେସ୍ ଏଲୋପେସିଆ ଏପରି ବହୁତ ଗୁଡ଼ିଏ ଲକ୍ଷଣ ଶରୀରରେ ଦେଖାଯାଏ। ଏବଂ ଅନ୍ୟ କିଛି ସାଧାରଣ ଲକ୍ଷଣ ଯେପରିକି ସକାଳୁ ଉଠିବା ସମୟରେ ଦୁର୍ବଳ ଲାଗିବା ନର୍ଭସ୍ ଫିଲ୍ ହେବା ମେମୋରି ୱିକ୍ ହେବା ରୋଗ ପ୍ରତିରୋଧକ ଶକ୍ତି କମି ବାରମ୍ବାର ଥଣ୍ଡା ଖାସ ଜ୍ୱର ହେବା ଫେସ୍ରେ ପିମ୍ପଲ୍ସ କଣ୍ଟିନ୍ୟୁସଲି ଆସିବା କିମ୍ବା ପ୍ରାଇଭେଟ୍ ପାର୍ଟରେ ଇଚିଂ ବାରମ୍ବାର ହେବା ତା ସହ ଡାଇଜେସନ୍ ପାୱାର କମିଯିବା। ସ୍ପେଶିଆଲି ସ୍କିନ୍ ଡିଜିଜ୍ ବା ଚର୍ମ ରୋଗରେ ରକ୍ତ ସଫା ରହିବା ନିହାତି ଆବଶ୍ୟକ। ବଡି ଡିଟକ୍ସିଫିକେସନ୍ ହେବା ସହ ଲିଭର ଫଙ୍କସନ୍ ଇମ୍ପ୍ରୁଭ୍ ହେବା ଦ୍ୱାରା ରକ୍ତ ସଫା ହେବାରେ ସାହାଯ୍ୟ କରେ। ଲେମ୍ବୁ ରସ ଡାଇଜେଷ୍ଟିଭ ପାୱାରକୁ ଠିକ୍ କରିବା ସହ ଲିଭରର ଫଙ୍କସନ୍କୁ ମଧ୍ୟ ଇମ୍ପ୍ରୁଭ୍ କରିବାରେ ସାହାଯ୍ୟ କରେ। ଲେମ୍ବୁରେ ଏପରି କିଛି କମ୍ପାଉଣ୍ଡସ୍ ରହିଛି ଯାହାକି ବଡି ଡିଟକ୍ସିଫିକେସନ୍ କରିବାରେ ସାହାଯ୍ୟ କରେ। ଶରୀରରେ pH ଲେଭେଲ୍ ବାଲାନ୍ସ ରଖିବାରେ ମଧ୍ୟ ଲେମ୍ବୁ ଅତ୍ୟନ୍ତ ଉପକାରୀ। ଅଧ କପ୍ ଉଷୁମ ପାଣି ସହ ଏକ ଚାମଚ ଲେମ୍ବୁ ରସ ମିଶାଇ କରି ଦିନକୁ 2 ଥର ବ୍ୟବହାର କରିବା ଦ୍ୱାରା ବଡି ଡିଟକ୍ସିଫିକେସନ୍ ସହ ବ୍ଲଡ୍ ପ୍ୟୁରିଫିକେସନ୍ ବା ରକ୍ତ ସଫା ହେବାରେ ସାହାଯ୍ୟ କରେ। ତୁଳସୀ ଶରୀରର ବିଭିନ୍ନ ରୋଗକୁ ଠିକ୍ କରିବା ସହ ରୋଗ ପ୍ରତିରୋଧକ ଶକ୍ତି ଅଧିକ କରି ଡିଟକ୍ସିଫିକେସନ୍ କରିବାରେ ସାହାଯ୍ୟ କରେ। ଶରୀରର ରକ୍ତ ସଫା କରିବାକୁ ଯଦି ଚାହୁଁଛନ୍ତି ତେବେ ଅତ୍ୟନ୍ତ ସରଳ ଉପାୟ ହେଉଛି ପ୍ରତ୍ୟେକ ଦିନ ସକାଳେ ଖାଲି ପେଟରେ 8-10 ତୁଳସୀ ପତ୍ର ଚୋବାଇ କରି ଖାଆନ୍ତୁ। ଅନ୍ୟ ଉପାୟଟି ହେଉଛି କିଛି ତୁଳସୀ ପତ୍ରକୁ ଭଲ ଭାବେ ସଫା କରି ଶୁଖାଇ ଦିଅନ୍ତୁ। ତା ପରଦିନ ଏହାର ଚୂର୍ଣ୍ଣ ପ୍ରସ୍ତୁତ କରନ୍ତୁ। ପ୍ରତ୍ୟେକ ଦିନ ସକାଳେ ଓ ସନ୍ଧ୍ୟାରେ 1 ଚାମଚ ତୁଳସୀ ଚୂର୍ଣ୍ଣ ଓ 1 ଚାମଚ ମହୁ ମିଶାଇ ଖାଇବା ଦ୍ୱାରା ରକ୍ତ ସଫା ହେବା ସହ ରୋଗ ପ୍ରତିରୋଧକ ଶକ୍ତି ଅଧିକ ହେବାରେ ସାହାଯ୍ୟ କରେ। ଆଣ୍ଟିଅକ୍ସିଡେଣ୍ଟ ଆଣ୍ଟି ଇନ୍ଫ୍ଲେମେଟୋରୀ ଗୁଣ ସହ ଲିଭର ଫଙ୍କସନ୍କୁ ଠିକ୍ ରଖିବାରେ ହଳଦୀ ଅତ୍ୟନ୍ତ ପ୍ରଭାବଶାଳୀ। ହଳଦୀରେ କୁର୍କୁମିନ୍ ନାମକ କମ୍ପାଉଣ୍ଡ ଶରୀରର ବିଭିନ୍ନ ରୋଗକୁ ଠିକ୍ କରିବାରେ ସାହାଯ୍ୟ କରେ। ହଳଦୀ ରୋଗ ପ୍ରତିରୋଧକ ଶକ୍ତି ଅଧିକ କରିବା ସହ ଡିଟକ୍ସିଫିକେସନ୍ କରିବାରେ ମଧ୍ୟ ସାହାଯ୍ୟ କରେ। ପ୍ରତ୍ୟେକ ଦିନ ସକାଳେ ଓ ସନ୍ଧ୍ୟାରେ ହଳଦୀ 1 ଚାମଚ 2 ଥର ଖାଲି ପେଟରେ ଖାଇବା ଦ୍ୱାରା ରକ୍ତ ସଫା ହେବାରେ ସାହାଯ୍ୟ ହୁଏ। ହଳଦୀ ସହ ଗରମ କ୍ଷୀର ମିଶାଇ ବ୍ୟବହାର କରିବା ଦ୍ୱାରା ରେଜଲ୍ଟ ଆହୁରି ଭଲ ମିଳେ। ଆୟୁର୍ବେଦ ଶାସ୍ତ୍ର ଅନୁଯାୟୀ ନିମ ଚର୍ମଜନିତ ସମସ୍ୟା ପାଇଁ ଅତ୍ୟନ୍ତ ଉପକାରୀ। ଯେକୌଣସି ଚର୍ମଜନିତ ସମସ୍ୟାରେ ନିମକୁ ପେଷ୍ଟ ଭାବରେ ଚର୍ମରେ କିମ୍ବା ମୁହଁରେ ବା ଫେସ୍ରେ ଆପ୍ଲାଏ କରିପାରିବେ କିମ୍ବା ନିମକୁ ଚୂର୍ଣ୍ଣ କରି ଦିନକୁ 2 ଥର ଖାଲି ପେଟରେ ଖାଇବା ଦ୍ୱାରା ରକ୍ତ ସଫା ହେବା ସହ ଚର୍ମଜନିତ ସମସ୍ୟାରୁ ଉପଶମ ମିଳେ। ଅନ୍ୟ ଏକ ଉପାୟ ହେଉଛି ନିମର ଜୁସ୍ 20 ml ଦିନକୁ 2 ଥର ଖାଲି ପେଟରେ ଅଳ୍ପ ପାଣି ସହ ମିଶାଇ କରି ପିଇବା ଦ୍ୱାରା ସ୍କିନ୍ ଡିଜିଜ୍କୁ ଠିକ୍ କରିବା ସହ ବ୍ଲଡ୍ ପ୍ୟୁରିଫିକେସନ୍ ହେବାରେ ସାହାଯ୍ୟ କରେ। ତ୍ରିଫଳା ଉତ୍ତମ ରସାୟନ ସହ ଆଣ୍ଟିବ୍ୟାକ୍ଟେରିଆଲ ଆଣ୍ଟିଅକ୍ସିଡେଣ୍ଟ ବ୍ଲଡ୍ ପ୍ୟୁରିଫିକେସନ୍ କରିବା ଉଣ୍ଡ ହିଲିଂ ଡାଇଜେସନ୍ ପାୱାରକୁ ଇମ୍ପ୍ରୁଭ୍ କରି କନ୍ଷ୍ଟିପେସନ୍ ପରି ସମସ୍ୟାରୁ ଆରାମ ଦିଏ। ବଡି ଡିଟକ୍ସିଫିକେସନ୍ ସହ ବ୍ଲଡ୍ ପ୍ୟୁରିଫିକେସନ୍ କରିବାରେ ତ୍ରିଫଳା ଅତ୍ୟନ୍ତ ଫଳପ୍ରଦ। ପ୍ରତ୍ୟେକ ଦିନ ସକାଳେ ଓ ସନ୍ଧ୍ୟାରେ 1 ଚାମଚ ତ୍ରିଫଳା ଚୂର୍ଣ୍ଣ ଖାଲି ପେଟରେ ଉଷୁମ ପାଣି ସହ ବ୍ୟବହାର କରନ୍ତୁ। ଏହା ମଳକୁ ଠିକ୍ କରିବା ସହ ରକ୍ତ ସଫା ହେବାରେ ମଧ୍ୟ ସାହାଯ୍ୟ କରେ। ଅନ୍ୟ ଏକ ଉପାୟ ହେଉଛି ପ୍ରତ୍ୟେକ ଦିନ ତ୍ରିଫଳା ଜୁସ୍ 20 ml ଖାଲି ପେଟରେ ଅଳ୍ପ ପାଣି ସହ ମିଶାଇ ପିଇବା ଦ୍ୱାରା ବ୍ଲଡ୍ ପ୍ୟୁରିଫିକେସନ୍ ହେବା ସହ କନ୍ଷ୍ଟିପେସନ୍ ପରି ସମସ୍ୟାରୁ ଉପଶମ ମିଳେ। ଚର୍ମ ସମସ୍ୟା ବା ସ୍କିନ୍ ଡିଜିଜ୍ ହେବାର ମୁଖ୍ୟ କାରଣ ହେଉଛି ଶରୀରରେ ପିତ ବଢିଯିବା। ଆୟୁର୍ବେଦ ଶାସ୍ତ୍ରରେ ମଞ୍ଜିଷ୍ଠା ଏପରି ଏକ ଔଷଧ ଯାହା ପିତକୁ ବାଲାନ୍ସ କରିବା ସହ ଶରୀରର ଟେମ୍ପରେଚରକୁ ମଧ୍ୟ ବାଲାନ୍ସ କରେ, ବ୍ଲଡ୍ ପ୍ୟୁରିଫିକେସନ୍ ରଖିବାରେ ସାହାଯ୍ୟ କରେ। ମଞ୍ଜିଷ୍ଠା ଚୂର୍ଣ୍ଣ ସକାଳେ ଓ ସନ୍ଧ୍ୟାରେ 1 ଚାମଚ ଖାଲି ପେଟରେ ଅଳ୍ପ ପାଣି ସହ ବ୍ୟବହାର କରନ୍ତୁ। ଅନ୍ୟ ଏକ ଉପାୟ ହେଉଛି 2 ଚାମଚ ମଞ୍ଜିଷ୍ଠା ଚୂର୍ଣ୍ଣ 1 ଗ୍ଲାସ୍ ଗରମ ପାଣିରେ 2 ମିନିଟ୍ ସିଝାଇ ଛାଣି କରି ଖାଲି ପେଟରେ ପିଅନ୍ତୁ। ଏହା ରକ୍ତ ସଫା କରିବା ସହ ଚର୍ମଜନିତ ସମସ୍ୟାର ମଧ୍ୟ ଉପଶମ ଦେବାରେ ସାହାଯ୍ୟ କରେ।